ଟିକାକରଣରୁ କେହି ହେବେନି ବଞ୍ଚିତ, ସ୍ଲଟ୍ ବୁକିଂ ସମସ୍ୟା ଏଡ଼ାଇବାକୁ ପ୍ରୟାସ, ନିରକ୍ଷର ଓ ବସ୍ତି ବାସିନ୍ଦାଙ୍କୁ ଅଧିକ ଗୁରୁତ୍ୱ, ଆରମ୍ଭ ହେଲା ଟୋକନ ବ୍ୟବସ୍ଥା, ରାଜ୍ୟ ସରକାର ଟିକାକରଣ ଉପରେ ଦେଉଛନ୍ତି ଗୁରୁତ୍ୱ, ସ୍ଲଟ୍ ବୁକିଂ କରିନପାରି କିଛି ଲୋକ ଟିକାକରଣରୁ ବଞ୍ଚିତ ହେବା ଆଶଙ୍କା ରହିଛି, ବସ୍ତି ବାସିନ୍ଦା ନିରକ୍ଷର ଓ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁନଥିବା ଲୋକେ କରିପାରୁନାହାନ୍ତି ବୁକିଂ, ସମସ୍ୟାର ସମାଧାନ ପାଇଁ ଟୋକନ ବ୍ୟବସ୍ଥା କରୁଛି ବିଏମ୍ସି, 18-44 ଓ 45 ଅଧିକ ବୟସ୍କଙ୍କ ପାଇଁ ୱାର୍ଡ ଅଫିସର ଗୋଷ୍ଠୀ ସଂଗଠକମାନଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରି ଟୋକନ ପ୍ରଦାନ କରାଯାଉଛି। ଏଥିପାଇଁ ଭୁବନେଶ୍ୱରରେ ମୋଟ 15 ସ୍ୱତନ୍ତ୍ର କେନ୍ଦ୍ର ଖୋଲାଯାଇଛି। ଭୁବନେଶ୍ୱର ଡିସିପିଙ୍କ ସହ ଆଲୋଚନା ପରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ପ୍ରତ୍ୟେକ ଦିନ ଟୋକନର କଲର୍ କୋଡିଂ ମଧ୍ୟ ଅଲଗା ରହିଛି, ଯାହା ଆମେ କମିଶନରେଟ୍ ପୁଲିସକୁ ମଧ୍ୟ ଜଣାଇଛୁ ଯେ ଯେଉଁ ଲୋକଟି ଭ୍ୟାକ୍ସିନେସନ୍ ପାଇଁ ଆସୁଛି ତା ପାଖରେ ସଠିକ୍ ଡକ୍ୟୁମେଣ୍ଟ ନେଇ ଆସୁଛି ନା ନାହିଁ, ଆଦର୍ ସେ ନିଜର ସ୍ଲଟ୍ ବୁକିଂର ଡିଟେଲ୍ସ ଦେଖାଇବେ ଅଥବା ସେଇ ଦିନର ସେଇ ଡେଟ୍ର ସେ ଭ୍ୟାକ୍ସିନେସନ୍ ଟୋକନ୍ ଦେଖାଇଲେ ହିଁ କମିଶନରେଟ୍ ପୁଲିସ ସେମାନଙ୍କୁ ମୁଭ୍‌ମେଣ୍ଟର ଆଲାଉ କରୁଛି। ଟିକାଦାନ କେନ୍ଦ୍ରରେ ଯେମିତି ଭିଡ଼ ନ ହୁଏ ଓ ଟୋକନକୁ ନେଇ ଜଟିଳ ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି। ପ୍ରତ୍ୟେକ ଦିନ ଟୋକନର ରଙ୍ଗ ବଦଳାଯାଉଛି, ଧଳା, ନୀଳ, ସବୁଜ, ଗୋଲାପି ଓ ହଳଦିଆ ଏଭଳି 6 ରଙ୍ଗରେ ଟୋକନ ବଣ୍ଟନ କରାଯାଉଛି। ବିଏମ୍ସିରେ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ। ଟୋକନ ଫାଷ୍ଟ ଆୱାର ଆମର 100 ଦିଆହଉଛି, ଟୋକନ ଦିଆହେଇଛି 100 ହେଉଛି 18-45 ଭିତରେ 44 ଭିତରେ 44 ତାଙ୍କୁ 100 ଟୋକନ ଦିଆହେଉଛି, ସିରିଏଲ୍ ୱାଇଜ୍ ସେ ଆସୁଛନ୍ତି। ଟୋକନ ସବୁ ଆମର ବସ୍ତି ଏରିଆ ପାଇଁ ଦିଆହେଉଛି, ପ୍ରାୟ ଲୋକାଲି ଦିଆହେଉଛି, ସବୁ ସିଓମାନଙ୍କୁ ହେଇଛି, ସେମାନେ ବାଣ୍ଟୁଛନ୍ତି ବସ୍ତି ଏରିଆ। ବସ୍ତି ବାସିନ୍ଦାମାନଙ୍କ ପାଖରେ ଫୋନ୍ ନାହିଁ, ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ସେମାନେ କେମିତି ଅନଲାଇନ୍ ବୁକିଂ କରିବେ? ସେମାନଙ୍କୁ ଯେତେବେଳେ କୁହାହେଲା ଯେ ଅନଲାଇନ୍ ବୁକିଂ ହେବ, ସେମାନେ ଟିକାରୁ ବଞ୍ଚିତ ହେଉଛନ୍ତି। ତାପରେ ବିଏମ୍ସିର ଯେଉଁଟା ପ୍ରୋସିଜର୍ ଆସିଲା ଯେ ସେମାନେ ତାଙ୍କର ଗୋଟେ କୁପନ୍ ଦିଆହେଉଛି, ସେଇ କୁପନ୍କୁ ନେଇକି ସେମାନେ ତାଙ୍କର ଟିକାକରଣ କରିପାରିବେ। ଟିକାକରଣ କାର୍ଯ୍ୟରେ ଟୋକନ ବ୍ୟବସ୍ଥା ଲାଗୁ ଦ୍ୱାରା ୱାର୍ଡ ଅଫିସର ଓ କମ୍ୟୁନିଟି ଅର୍ଗାନାଇଜରମାନଙ୍କ କାମ ବଢ଼ିଯାଇଛି ସତ, ତେବେ ଏହାଦ୍ୱାରା ବହୁ ଲୋକ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।